ଆଜି ମୁଁ ନେଇ ଆସିଛି ସୁପର ଟେଷ୍ଟି ଓ ଘରୋଇ ଓଡ଼ିଆ ଡିଶ୍ ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ। ଏହା ଏମିତି ଏକ କମ୍ବିନେସନ୍, ଯାହା ଭାତ ସହ ଖାଇଲେ ମନ ପୁରା ଖୁସି ହେଇଯାଏ। ପ୍ରଥମେ ପ୍ୟାନରେ ତେଲ ଗରମ କରି ଲୁଣ ହଳଦୀ ସହ ମ୍ୟାରିନେଟ୍ ହୋଇଥିବା ଛୋଟ ଚିଙ୍ଗୁଡ଼ିକୁ ପକାଇ ଭାଜିବା। ଚିଙ୍ଗୁଡ଼ିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ମସଲା ପାଇଁ ଚାରୋଟି ମିଡିୟମ୍ ସାଇଜ୍ର ପିଆଜ, ଅଦା, ରସୁଣ, ଟମାଟୋ, ଲଙ୍କାକୁ ଦରଦରା ଗ୍ରାଇଣ୍ଡ କରିଦେବା। କଡ଼େଇରେ ତେଲ ଗରମ କରି ଜିରା, ତେଜପତ୍ର ପକାଇ ବଟା ମସଲାକୁ ପକାଇ ଟିକେ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ କଷିବା। 1-2 ମିନିଟ୍ ପରେ ଭଜା ଚିଙ୍ଗୁଡ଼ିକୁ ପକାଇ ମସଲାରେ କଷିବା। ଚିଙ୍ଗୁଡ଼ି ସହ ମସଲା କଷି ହୋଇଗଲେ ଅଳ୍ପ ବନ୍ଧାକୋବି ପକାଇ ମିଶାଇ ଦେବା ଓ ପରେ ବାକି କଟା ବନ୍ଧାକୋବିକୁ ବି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ଟୁ ହାଇ ରଖି ତାକୁ ଘୋଡ଼େଇ ରଖିବା। ଏମିତି 5 ମିନିଟ୍ ଘୋଡ଼େଇଲା ପରେ କୋବି ଟିକେ ନରମି ଯାଇଛି। ଏବେ ହାଇ ଫ୍ଲେମ୍ରେ କୋବି, ମସଲା, ଚିଙ୍ଗୁଡ଼ିକୁ ଘାଣ୍ଟିବା। ଆପଣ ଏବେ ଚାହିଁଲେ କଟା ଆଳୁକୁ ଆଡ଼୍ କରିପାରିବେ। ସବୁକିଛି ଭଲରେ ମିଶିଗଲେ ତାର ବାସ୍ନାରେ ଘର ସାରା ଭରିଯାଏ। ମୁଁ ଘାଣ୍ଟରେ ଜମା ପାଣି ଆଡ଼୍ କରିନି। ପରିବାର ପାଣିରେ ହିଁ ସିଝିବାକୁ ରଖିଦେବା। ମିଡିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ଓ ଲୋ ଟୁ ମିଡିୟମ୍ରେ 10 ମିନିଟ୍ ସିଝିଲା ପରେ ସେଥିରେ କଟା ଧନିଆ ପତ୍ର ଓ ଘର ମସଲା ଗୁଣ୍ଡ ଆଡ଼୍ କଲେ ଆମ ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହୋଇଗଲା। ଆପଣ ଘରେ ଏହାକୁ ଟ୍ରାଏ କରି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଡିଶ୍ଟି କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଗୋଟିଏ ଲାଇକ୍ ମୋ ମନୋବଳକୁ ବଢ଼ାଇଥାଏ। Thank you.